ଗୋଟେ ଢଗୁଟେ ଆମ ଗାଁରେ ମାରିବାର ବା ଚାଷ ତର ତର ବଣିଜ ମଠ, ବଣିଜ ମଠ କହିଲେ ଆଗା ଆଗକୁ ହେଇପାରିବ, ହେଲେ ଚାଷ କାମ ଯୋଉ କାମରେ ଯୋଉ ଟାଇମ୍ରେ ଆକା କରିବା କଥା ସେଇ ଟାଇମ୍ରେ କରିବାକୁ ଆକା ପଡ଼ିବ, ନହେଲେ ଯଦି ବର୍ଷା ଦିନ ଆକା ଚାଲିଗଲା ନା ଆଉ ହେଲେ ଚାଷ କାମ ହେଇପାରିବନି, ହେଇପାରିବ ଅଲଗା କାମ ହେଇପାରିବ ନା ଆଉ ଚାଷ କାମ ହେଇପାରିବନି। ଲୋକମାନେ ଫୁଲ ପୁରା ପୁରା ସଜାଗ ହେଇକି ଏବେ ଦେଖ ରୁଆ ରୁଇ ଷ୍ଟାର୍ଟ କରିଦେଲେଣି, ଚାଲୁନାହାନ୍ତି ଦେଖେ। ହଁ ଏବେ ଯୋଉ ରୁଆ ରୁଇଟା ହଉଛି ଆପଣ ଭାବୁଥିବେ ଏଇଥିରେ ସ୍ପେଶାଲ କିଅଣ ଅଛି ଏ ଚାନ୍ଦିନୀ ଆକା ଆମକୁ ଦେଖେଇବାର, କିଅଣ ଆଜ୍ଞା ବୁଝିପାରୁନାହାନ୍ତି, ଟିକେ ଭଲକି ଦେଖୁନାହାନ୍ତି ବା। ଏ ବିଲଡା ଭିତରେ କିଅଣ ଏମିତି ଗାଡ଼ିଟା ମାଡ଼ି ଆସୁଛି, ସେଥିରେ ପୁଣି ଲେଖା ହେଇଛି ବିପଦ। ଆଜ୍ଞା ଇଏ ଗାଡ଼ି ବିପଦ ନା ବିପଦ ଜାଗାକୁ ଆସୁଛି, ଆଉ ଟିକେ ଭଲ କି ଦେଖନ୍ତୁ। ଆଜ୍ଞା ଏତିକି ନୁହେଁ, ଏଥିରେ ଲୋକମାନେ ବି ଆକା ଯିବା ଆସିବା କରୁଛନ୍ତି, ସାଇକେଲ ଧରିକି କିସ କିସ କରୁଛନ୍ତି, ଦେଖୁନାହାନ୍ତି। ସବୁ ଯୋଉ ଘଟଣା ହେଇନି କିଏ ଲୋକମାନେ ଟିକେ ରାଗ ଲାଗିଯାଇଛି ସେମାନଙ୍କୁ, ତାଇଁରେ ସେମାନେ ଏମିତି କାମ କରୁଛନ୍ତି, ସେମାନେ ରାସ୍ତାରେ ଆସିକି ଗଛ ଲଗାଉଛନ୍ତି, ମାନେ ଧାନ ଗଛ ଲଗାଉଛନ୍ତି, ସରକାରଙ୍କୁ ଜତଉଛନ୍ତି, ଆଜ୍ଞା ଏଇଟା ହେଉଛି ରାସ୍ତା, ଏଇଟା ବିଲ ନାହିଁ, ଏଠି ଆମେ ଗଛ ରୋଇବୁ, ଏତେ କରୁଛ ଯେ ଆମକୁ ଟିକେ ଧ୍ୟାନ ଦେଉନ, ଆମେ ରାସ୍ତାରେ ଗଲାବେଳେ ପଡ଼ିକି ଗୋଡ଼ ହାତ ଛିଣ୍ଡି ପଡ଼ିବ, କେତେ ପାଣି କାଦୁ ହୋଇଛି, କିଅଣ କାର ଏକ୍ସିଡେଣ୍ଟ ହେଇଯିବ, ରାସ୍ତାରେ ଠିକ୍ସେ ଲୋକ ଯାଇପାରୁନାହାନ୍ତି। ସରକାରଙ୍କୁ ଚେତେଇବା ପାଇଁ ତାଇଁରେ ରାସ୍ତାରେ ଏମାନେ ଗଛ ପୋତୁଛନ୍ତି। ରାଗିଆଡ଼ା ସ୍ୱାଭାବିକ ଆଜ୍ଞା, ସହର ମାନଙ୍କରେ ଦେଖୁନାହାନ୍ତି କେମିତିଆ ଚିକି ଚିକିଆ ରୋଡ଼ ଆକା, ସେଇଠି ଗାଡ଼ି ନେଇକି ଯାଉଛନ୍ତି ଭାରି, ହେଲେ ଗାଁ ଗଣ୍ଡାର ଲୋକମାନେ ଗୋଟିଏ ରାସ୍ତାରେ ଯିବାର, ଆଉ ସେ ରାସ୍ତାରେ ଯଦି ଏମିତିଆ ହେଇଥିବ ତାହେଲେ ସେମାନଙ୍କର ରାଗଟା ଟିକେ ବଢ଼ିବ କି ନାହିଁ ବା। ଏତେ ରାଗିଛନ୍ତି ସେ ଭାଇ ନା କିଅଣ କହୁଛନ୍ତି, ଶୁଣୁନାହାନ୍ତି ଆଜ୍ଞା। ବହୁତ ଦିନର ପୁରୁଣା ରୋଡ଼, କଟକ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସୀମାନ୍ତରେ ଏଇ ରାସ୍ତା ଯାଇଛି ଆଜି ରୋଡ଼। ଏଇ ରୋଡ଼ରେ ବାରମ୍ବାର ପ୍ରଶାସନକୁ କହିବା ଦ୍ୱାରା ଏଠି କୌଣସି କାମ ହୋଇପାରୁ ନାହିଁ। ତା ବାଦେ ଆମର ଏଠି ପଞ୍ଚାୟତରେ ହାଇସ୍କୁଲ କଲେଜ ପିଲା ଯିବା ଆସିବା କରିବା, ମେଡ଼ିକାଲକୁ ପେସେଣ୍ଟ ନେଇକି ଯିବା, ବ୍ୟାଙ୍କ ସେବା ବି ରହିଛି, ଏହା ସହିତ ଏ ରାସ୍ତାର ମରାମତି ବା ପୁନରୁଦ୍ଧାର କିଛି କରାଯାଉ ନାହିଁ। ଠିକ କଥା ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ହେଲେ ଆଉ ଗୋଟେ ଭାଇ ନା କିଅଣ କହୁଛନ୍ତି, ଶୁଣନ୍ତୁ। ଆମକୁ ଦୀର୍ଘ 10 ବର୍ଷ ହେଲା ଏ ଯେଉଁ ଆମର ଯେଉଁ କୁଣ୍ଟାଳ ପଞ୍ଚାୟତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏଇଟା ଆମର ସଂଯୋଗ କରୁଛି। ଏଇ ରାସ୍ତା ଉପରେ ବୋଲେ 10,000 ଲୋକ ଡେଲି ଯିବା ଆସିବା କରନ୍ତି, ଦୈନିକ ହାଟ, ହାଇସ୍କୁଲ କଲେଜ ଏବଂ ଡାକ୍ତରଖାନା। ଏଠାରେ ରାସ୍ତାର ଯେଉଁ ଅବସ୍ଥା 10 ବର୍ଷ ହେଲା ଆମେ କହି କହି ପ୍ରଶାସନକୁ ଥକିଲୁଣି, 3ଟି ଫଳକ ଲାଗିଛି ଗୋବିନ୍ଦପୁରଠାରେ, କଣ୍ଟାଳ ହାଇସ୍କୁଲଠାରେ, ମଲ୍ଲିପଦରେ, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଆମର ପୂର୍ବତନ ବିଧାୟକ ଗଣସାହି ଯେଉଁ ସମୟରେ ଥିଲେ ସିଏ ଯୋଉ କାର୍ଯ୍ୟ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରୁ କାର୍ଯ୍ୟ ଏଠାରେ ହେଇନାହିଁ କି ଚାଲିନାହିଁ ଆଜ୍ଞା। ଏଇଟା କୋଉ ଦୂର ବାଟ ନାହିଁ କି କୋଉ ଉପାନ୍ତର ଅଞ୍ଚଳ ନାହିଁ, ଏଇଟା ଆମର ଖୋଦ ଭୁବନେଶ୍ୱର ପାଖ ଖୋର୍ଦ୍ଧା ଜିଲ୍ଲାର କଥା ଆଜ୍ଞା। ଏଇ ଯୋଉ ରାସ୍ତା ଦେଖୁନାହାନ୍ତି କିଏ, ଇଏ ଗୋବିନ୍ଦପୁରରୁ ମଲ୍ଲିପଦରକୁ ଯାଇଛି, ଆଉ ଏଇ ଯୋଉ ରୁହା ହଉଥିବା କିଆରିଟା କଣ୍ଟାବାଡ଼ା ପଞ୍ଚାୟତର। ଏବେ ଏ ଭାଇ ନା କିଅଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ। ଏ ରାସ୍ତାକୁ ତ ନେଇକି ଆମେ ବହୁତ ଚିନ୍ତାଧାରା ଆମେ ଭାବିଥିଲୁ ଯେ ରାସ୍ତା ପୁରା କ୍ଲିଅର ହବ, ହେଲେ କ୍ଲିଅର ହଉନି। ଏପଟେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଏପଟେ ନେତା ମନ୍ତ୍ରୀ ଆମର ଯୋଉମାନେ ଅଛନ୍ତି ସବୁ ମେନ୍ ମେନ୍ ନେତା ମନ୍ତ୍ରୀ ତାଙ୍କୁ ବି ଜଣେଇଛୁ, ହେଲେ ରାସ୍ତାର କିଛି କାମ ହଉନି, କିଛି ନାହିଁ। ଆମେ 10-12 ବର୍ଷ ହେଲା ଆମେ ଦେଖି ଆସୁଛୁ, ଏଇଟା ପୁରା ପୋଖରୀ ଠୁ ନିହାତି ବାଧ୍ୟ ହେଇକି ଆଜି ଆସିଛୁ, ଧାନ ଗଛ ବି ରହିଛୁ ଏ ରାସ୍ତା ଉପରେ। ଆମେ ଆଗାମୀ ଦିନରେ ଯଦି 15 ଦିନ ଭିତରେ କିଛି ଯଦି ଏ ରାସ୍ତା ଉପରେ ଯଦି ଆଖି ଜିଲ୍ଲା ପ୍ରଶାସନ କିଛି ଦୃଷ୍ଟି ନ ପଡ଼ିଲା ଆମେ ରାଜା ରାସ୍ତାରେ ଯାଇକି ଠିଆ ହବୁ। ଆବା ଭାଇନା କିଅଣ କହିଲେଣି, ଯଦି ସରକାର ଏ କଥା ନ ବୁଝିବେ
ସେମାନେ ଆନ୍ଦୋଳନ କରିବେ, ଏ ବାପା ଲୋ। ଆରେ ଭାଇ, ସିଏ ଆନ୍ଦୋଳନ କରିବା ପର୍ଯ୍ୟନ୍ତ କାହିଁ ଯାଉଛନ୍ତି? ତାଙ୍କର ଏତିକି ତ ଅଧିକାର ଅଛି, ତାଙ୍କୁ ଗୋଟେ ଭଲ ରାସ୍ତାଟେ ମିଳିବ। ସବୁଆଡ଼େ ପୁରା ନାରା ବାଜୁଛି, ଗାଁକୁ ରାସ୍ତା, ମାଆକୁ ସମ୍ମାନ। ଆରେ ଗାଁକୁ ରାସ୍ତା ଯଦି ଏଇଠି ରାସ୍ତା କାହିଁ ବା, ଏଇଟା ମତେ ପୁରା ଫୁଲ ପୋଖରୀ ଭଳିଆ ଦେଖାଯାଉଛି ବା, ଦେଖୁନାହାନ୍ତି? ଆଉ କ'ଣ କହିବି ଭାଇନା, ତ ଏତେ କଥା କହିଲେଣି ସତ ବା, ମୋ ମୁଣ୍ଡ ପୁରା ଝାମା ହେଇଯାଉଛି। ଏବେ ଭାବୁଛି ଭାଇନାଙ୍କ କଥା ଶୁଣିକି ତାଇଁରେ ସେମାନେ କେତେ ହଟହଟା ହଉଥିବେ, କେତେ ଦୁର୍ଦ୍ଦଶା ଭୋଗୁଥିବେ। ଏମିତି ଏ ରାସ୍ତାରେ ଏମାନେ ଯାଉଥିବେ, ଏ ସ୍କୁଲ ପିଲା ଗୁଡ଼ାକ ହେଲେ ସାଇକେଲ ଧରିକି ଯାଉଥିବେ, ଯଦି ପାଣି ରାସ୍ତା ଜଣା ପଡ଼ୁ ତ କେଉଁଠି ଖାଲ ଢିପ ଥିବ, ହେଲେ ଚକାଟା ପଡ଼ିଗଲେ, ହେଲେ ପିଲାର ଅବସ୍ଥା କ'ଣ ହବ? ଏ ପ୍ରଭୁ, ଏଇସବୁ ମାମଲାରେ ଆମେ ଟିକେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାନି? ଏଟା କ'ଣ କେବେ କାମ ହବ, କ'ଣ ଚାଲିଛି, ଲୋକମାନେ କି ଅବସ୍ଥାରେ ଅଛନ୍ତି, ଚାଲନ୍ତୁ ପଚାରିବା। ଆପଣ ଗୋଟେ କଥା ଏବେ ଜାଣିଥିବେ ଯେ ଅନଲେସ୍ ଅନଟିଲ୍ ଗୋଟେ ଆଲଟମେଣ୍ଟ ଆମେ ରିସିଭ୍ ନ କଲେ ଆମେ ଟେଣ୍ଡରକୁ ଯାଇପାରିବୁ, ଟେଣ୍ଡରକୁ ନ ଗଲେ କାମ ହେଇପାରିବ। ତେଣୁ ଆମେ ଆଉ ଆଗ ଭଳିଆ 5 ଲକ୍ଷ 3 ଲକ୍ଷ ଆଣିକି ସେ ଯୋଜନା, ଆଉ ଏବେ ଆଡି ଡିପାର୍ଟମେଣ୍ଟ ତ ଟୋଟାଲ ବନ୍ଦ। ସେଇ ସବୁ ସିଷ୍ଟମ ଅନୁସାରେ ଆମେ ଟେଣ୍ଡର କଲୁ, ଏଗ୍ରିମେଣ୍ଟ ହେଲା, ସେ କଣ୍ଟ୍ରାକ୍ଟର କାମ କରିପାରିଲା ନାହିଁ। ଏ ବର୍ଷକୁ ଆସିଲା ସେ କାମ, ଏବେ ସେ କାମ ରିଭେଲେଟ ହେବା ପାଇଁ ଯାଇଛି। ପ୍ଲସ ସେ କଣ୍ଟ୍ରାକ୍ଟରକୁ ଆମେ କହିଛୁ ଭାଇ ତୁ ଯାହା କରିବା କଥା ଶୀଘ୍ର କର, ଯେତେବେଳେ ସାର୍ ଟିକେ ବର୍ଷା ଟାଇମ ଦଉ ମୁଁ କରୁ। ଆଜ୍ଞା ସାର, ଆପଣ ଯୋଉ ଏତେ କହୁଛନ୍ତି କି ଏବେ କାମ ହେଇଯିବ ମୁଁ ବୁଝୁଛି, ଜାଣିନି ଏକା ଯାହାକୁ ପଚାରିବ ଆଜ୍ଞା ଏଇଟା କ'ଣ ପାଇଁ ହେଲା, ସେ କହିବେ ଏବେ ହେଇଛି। ମୁଁ ପଚାରିବା ଆଗରୁ କାଣ ହଉନି, ଆଉ ପଚାରିବା ପରେ ବି କେବେ ହବ ମା ଗଙ୍ଗେଇ ଜାଣନ୍ତି। ଏ କ୍ୟାମେରା ସାମ୍ନାରେ ଫୋନ ଯାଉଛି ବୋଲି ଆପଣ କହିଦେଉଛନ୍ତି ପୁରା ବଡ ବଡ କଥା, ହେଲେ କାମରେ କରିକି ଦେଖାନ୍ତୁ। ଆଜ୍ଞା ଅପେକ୍ଷାରେ ରହିଲୁ, ଏଇଟା କେବେ ରାସ୍ତା କାମ ହେବ, ଏଇଠିକାର ଥିବା ଲୋକମାନେ କି ଅବସ୍ଥା ହେଉଛନ୍ତି ଆପଣ ମାନେ ଦେଖୁଛନ୍ତି। ଲୋକମାନେ ଅପେକ୍ଷା 8 ବର୍ଷ କଲେଣି, ଆଗକୁ ଆକା କରିବେ କି ନାହିଁ ମୁଁ ଜାଣିନି। ବେଶୀ ପାଟିତୁଣ୍ଡ ହବା ଆଗରୁ ସରକାରଙ୍କର ଆଖି ଯଦି ଫିଟିଯିବ, ଏ ରାସ୍ତାରେ ଟିକେ କାମ କରିଦେବେ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ, ଆଉ ଚାନ୍ଦିନୀ ବି ଆକା ବହୁତ ଖୁସି ହେବ।